ଜୟ ଜଗନ୍ନାଥ। ଆଜି ମୁଁ ଠାକୁରଙ୍କୁ ସଫାସୁତୁରା କରିବାକୁ ଯାଉଛି, ତ ଭାବିଲି ଗୋଟେ ଭିଡ଼ିଓ କରେ, ତ ଆପଣମାନେ ବି ଦେଖିବେ ମୁଁ କେମିତି ଠାକୁରଙ୍କୁ ସଫାସୁତୁରା ରଖେ। ତ ଚାଲନ୍ତୁ ଆରମ୍ଭ କରିବା। ଆକ୍ଚୁଆଲିରେ ଆଜି ନା ଆମ ଜଗନ୍ନାଥ ପାଇଁ ନୂତନ ବସ୍ତ୍ର ଆସିଛି। ଏ ବସ୍ତ୍ରଟା ନା ଦେଖିବାକୁ ବହୁତ ସୁନ୍ଦର ହେଇଛି ମୋତେ, କିନ୍ତୁ ବେଶୀ ପସନ୍ଦ ଏଇ ମୁକୁଟଟା ହିଁ ଲାଗିଲା, କି ମୁକୁଟରେ ମାଳି କାମ ବି ହେଇଛି। ତ ଚାଲନ୍ତୁ ଆଜି କାର୍ଯ୍ୟ ଆରମ୍ଭ କରିବା। ପ୍ରଥମେ ତ ଏକ କୁଲା ନେବା, ମାନେ ଠାକୁରଙ୍କୁ ଆଣିବା ପାଇଁ ଯାହାହେଲେ ଗୋଟେ ପାତ୍ର ଦରକାର। ଯେହେତୁ ମୁଁ ମେସ୍ରେ ରହୁଛି, ବାହାରେ ରହୁଛି, ତ ମୋ ପାଖରେ ସେମିତି ଏତେ ପୂଜା ସାମଗ୍ରୀ ନାହିଁ କି ମୁଁ ମାନେ ବ୍ୟବହାର କରିପାରିବି। ତ ସେଥିପାଇଁ ମୁଁ କ'ଣ କରେ କି ଆମ ପାଖରେ ଗୋଟେ କୁଲା ଅଛି। ଏ କୁଲାରେ ଆମେ ବେଶୀ ମାନେ ଅନ୍ୟ ସବୁ ଏତେ ୟୁଜ୍ କରୁନୁ, ବାସ୍ ଛୋଟ ମୋଟ କିଛି ଶାଗ ଫାଗ ଜିନିଷ ହେଲେ ଆମେ ତାକୁ ୟୁଜ୍ କରୁ। ତ ସେଥିପାଇଁ ଯେତେବେଳେ ବି ମୁଁ ଠାକୁରଙ୍କୁ ପୋଛାପୋଛି କରେ, ସେତେବେଳେ କ'ଣ କରେ ନା ଏ କୁଲାକୁ ବ୍ୟବହାର କରେ, କାହିଁକିନା ଏଇ କୁଲା ଆଉ ୟାଠୁ ଭଲ ଜିନିଷ ମୋ ପାଖରେ ବୋଧେ ନାହିଁ ମୋତେ ଲାଗେ। ପ୍ରଥମେ ତ ମୁଁ ଏଇ କୁଲାକୁ ଭଲ ଭାବରେ ଟିକେ ଧୋଇଦିଏ, ତାପରେ ଏହାକୁ କିଛି ସମୟ ଶୁଖେଇ ଦିଏ। ଯେତେବେଳେ ଶୁଖିଯାଏ, ତାପରେ ମୁଁ ଶୁଖିଯାଏ, ତା ଭିତରେ ମୁଁ ଗାଧେଇ ଫାଧେଇକି ରେଡ଼ି ହେଇଯାଏ। ଏହାପରେ ସମସ୍ତ ଠାକୁରଙ୍କୁ ଆଣିକି କୁଲାରେ ରଖିଦିଏ ଆଉ ରଖିଦେବା। ତାପରେ ରଖିଦେଇ ସାରିଲା ପରେ ଯେଉଁ ଠାକୁର ଥିଲେ ଯେଉଁ ଥାକରେ, ସେ ଥାକଟାକୁ ଭଲ ଭାବରେ ପୋଛିଦିଏ, କାହିଁକିନା ପୋଛିଦିଏ ଯେଉଁ ଜାଲି ଫାଲି ବି ଲାଗିଥିବ, ଟିକେ ଟିକେ ସବୁବେଳେ ଜାଲି ହେଇଯାଏ ବହୁତ ଜଲ୍ଦି, ସେ ଜାଲିକୁ ବି ମୁଁ ଭଲ ଭାବରେ ପୋଛିଦିଏ। ସବୁ ପୋଛାପୋଛି କରିସାରିଲା ପରେ ତଳେ ପେପର୍ ପକାଇଦିଏ। ପେପର୍ ପକାଇ ଦେଲା ପରେ ମୁଁ କ'ଣ କରିଛି କି ଆଗରୁ ଆମ ନା ଆମ ଠାକୁରକୁ ପେପର୍ ପକାଇକି ହିଁ ରଖୁଥିଲୁ, କିନ୍ତୁ ଏଥର ମୁଁ ଯାଇକି ଗୋଟେ ଠାକୁରଙ୍କୁ ରଖିବା ପାଇଁ ଗୋଟେ କପ୍ ନୂଆ ଲୁଗା ନେଇକି ଆସିଛି। ନୂଆ ଲୁଗା ଖଣ୍ଡ, ସେଇ ଲୁଗା ଖଣ୍ଡ ତା ଉପରେ ମୁଁ ପକାଇଦିଏ। ତାକୁ ଆଣିଛି, ତାକୁ ଭଲ ଭାବରେ ପକାଇଦେଲି। ମୁଁ ଗୋଟେ ଜାଗାରେ ଦେଖିଲି, ଶୁଣିଲି କି ଯଦି ଆମେ ଠାକୁରଙ୍କୁ ମାନେ ଯେଉଁ ଜାଗାରେ ରଖୁଛୁ ତା ତଳେ ଯଦି ଆମେ ଲଗେଇବା, କ'ଣ କହିଲ, ଲାଲି କପଡ଼ା କି ମାନେ ଲାଲି କପଡ଼ା ତଳେ ଦେଇକି ରଖିଲେ ସେଇଟା ଭଲ। ତ ମୁଁ ସେଥିପାଇଁ ଏଇ କପଡ଼ାଟା ନେଇକି ଆସିଛି। ଆଉ ଏଟାକୁ ଭଲ ଭାବରେ ଆଗେ ପକାଇଦେବା। ତାପରେ କ'ଣ କରିବି, ଗୋଟେ ପାତ୍ରରେ ତାପରେ ପାଣି ନେଇକି ସେଥିରେ ଗଙ୍ଗା ଜଳ ଟିକେ ପକାଇବ, ଆଉ ଗଙ୍ଗା ଜଳ ଦେଇକି ସାଲୁ କପଡ଼ାରେ ତାକୁ ଭଲସେ ଚିପୁଡ଼ିକି ତାପରେ ଠାକୁରଙ୍କୁ, ସବୁ ଠାକୁରଙ୍କୁ ମୁଁ ଆଗେ ପୋଛିଦେଲି। ତାପରେ ସବୁ ଠାକୁରଙ୍କୁ ଭଲ ଭାବରେ ପୋଛାପୋଛି କରିକି ନିଜ ନିଜ ସ୍ଥାନରେ ସଜାଡ଼ିକି ରଖିଦେଲି। ତାପରେ ସବୁଠୁ ଶେଷରେ ମୁଁ କ'ଣ କଲି ନା ଜଗନ୍ନାଥ ଆଉ ଗଣେଶଙ୍କ କାମ କଲି, କାରଣ ଜଗନ୍ନାଥ ଆଜି ନୂଆ ମାନେ ନୂଆ ବସ୍ତ୍ର ସେ ପିନ୍ଧିବେ, ତାଙ୍କର ମୁକୁଟ, ରାଜା ପରେ ଭେଷ ପରିକା ସିଏ ହେବେ। ତ ମାନେ ତାଙ୍କୁ ସେମିତି ଆଜି ସଜା ହେବ। ସେଥିପାଇଁ ମୁଁ ପ୍ରଥମେ ତ ଗଣେଶଙ୍କୁ, ଆମର ଛୋଟ ଗଣେଶଟେ ଅଛି, ସେଇ ଗଣେଶଟାକୁ ଆଗେ ଭଲ ଭାବେ ପୋଛି ଦେଇକି ତାଙ୍କୁ ଆଗେ ସାଲୁ କପଡ଼ା ଖଣ୍ଡେ ପିନ୍ଧେଇ ଦେବା, ପିନ୍ଧେଇଦେଲି। ତାପରେ ପିନ୍ଧେଇ ସାରିଲା ପରେ ମୁଁ କ'ଣ କଲି କି ଜଗନ୍ନାଥଙ୍କର କାମ ଆରମ୍ଭ କରିବି। ତାଙ୍କୁ ଭଲ ଭାବେ ପୋଛାପୋଛି କରିକି ତାଙ୍କର ଯେଉଁ ଆସିଛି ସୁନ୍ଦର କପଡ଼ା, ଆକ୍ଚୁଆଲିରେ ମୁଁ ଭାବୁଥିଲି, ମୁଁ ମୋତେ ନା ସବୁଜ କଲର୍ ବହୁତ ପସନ୍ଦ ଲାଗେ, ସେଥିପାଇଁ ମୁଁ ଭାବୁଥିଲି ଜଗନ୍ନାଥଙ୍କୁ ସବୁଜ କଲର୍ ପିନ୍ଧେଇଦେବି। ତାପରେ ମୋ ରୁମମେଟ୍ କହିଲା, ନା, ତାଙ୍କ ପାଇଁ ହଳଦିଆ କଲର୍ ଆସିଛି, ତୁ ହଳଦିଆ କଲର୍ ତାଙ୍କୁ ପିନ୍ଧେଇବୁ, ତ ସେଇଟା ସେଇଟା ପିନ୍ଧେଇଲେ ଭଲ। ତ ସେଥିପାଇଁ ମୁଁ ହଳଦିଆ କଲର୍ ଡ୍ରେସ୍ଟା ଯେଉଁ ସେଇଟା ଜଗନ୍ନାଥଙ୍କୁ ପିନ୍ଧେଇଲି, ଆଉ ସବୁଜଟା ବଳଭଦ୍ର, ତାପରେ ଆରଟା ମା ସୁଭଦ୍ରାଙ୍କୁ ପିନ୍ଧେଇଲି। ଆଉ ଏବେ ସବୁ ସାମଗ୍ରୀ ମୋର ଧୋଇବା ସରିଯାଇଛି। ଏବେ କ'ଣ କରିବି? ପୂଜା ଆରମ୍ଭ କରିବା ଚାଲ। ହେଲା, ଆଗେ ପ୍ରଥମ ତ ଟୀକା ଲଗେଇବେ। ଟୀକା କେଉଁଥିରେ ଲଗେଇବେ କହିଲ? କେନି ଆଙ୍ଗୁଠି, ଆମର ତା ସାଇଡ଼୍ରେ ଯେଉଁ ଗୋଟେ ଆଙ୍ଗୁଠି ଆଙ୍ଗୁଳି ଅଛି, ସେଇ ଆଙ୍ଗୁଠିରେ ନେଇକି ସବୁ ଠାକୁରଙ୍କୁ ଭଲ ଭାବରେ ଟୀକା ଲଗେଇଦେବ। ଟୀକା ଲଗେଇ ସାରିଲା ପରେ ତାପରେ କ'ଣ କରିବ? ତୁମ ପାଖରେ ଯଦି ଫୁଲ ଥିବ, ଫୁଲ ଠାକୁରଙ୍କୁ ଫୁଲ ଚଢ଼େଇବେ। ଫୁଲ ଭଲ ଭାବରେ କଲା ପରେ ମୁଁ ତାପରେ ଭୋଗ ବାହାର କରିଦେଲି। ଭୋଗ ବାହାର କରିଦେଲି ତ ଧୂପଟା ଲଗେଇଦେଲି। ଧୂପ ଲଗେଇ ସାରିଲା ପରେ କ'ଣ କଲି କି ଆପଣ ପାଖରେ ଦୀପ ଥିଲେ ଦୀପ ଲଗେଇ ପାରିବେ, କାରଣ ମୋ ପାଖରେ ଦୀପ ନାହିଁ, ସେଥିପାଇଁ ମୁଁ ଖାଲି ଧୂପ ଦେଇଦିଏ। ଧୂପ ଲଗେଇଦେଲି। ତାପରେ ଧୂପ ଲଗେଇ ସାରିଲା ପରେ ପ୍ରଥମେ ତ ମୁଁ ଧରିତ୍ରୀ ମାତାକୁ ମୁଣ୍ଡିଆ ମାରିବି, କାହିଁକିନା ତାଙ୍କୁ ଆଗେ ନମସ୍କାର କରାଯିବ। ତ ଧରିତ୍ରୀ ମାଆଙ୍କୁ ଆଗେ ନମସ୍କାର କଲା, ମାନେ ପୂଜା କଲା ପରେ, ମନରେ ସ୍ମରଣ କରି ତାଙ୍କୁ ଟିକେ ପୂଜା କଲା ପରେ ତାପରେ ତୁମେ ଭୋଗ ଲଗେଇଦିଏ, ତାପରେ ଧୂପ ଦେଇକି ଠାକୁରଙ୍କୁ ପୂଜା କରିଦିଏ। ତ ଇଏ ଥିଲା ଆଜି ମୋର ପୂଜା ପାଠ। ତ ଆଜି ବାସ୍ ସେତିକି ହିଁ। ଧନ୍ୟବାଦ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବେ। କେମିତି ମୁଁ ପୂଜା କ'ଣ କ'ଣ ଯଦି ଭୁଲ କରିଦେଇଥିବି, ତାହେଲେ ମୋତେ କମେଣ୍ଟ କରିକି କହିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଧନ୍ୟବାଦ।